ମମତା ଗୌରବକୁ ଟିଫିନ୍ ଆଣି କହିବେ, ଗୌରବ ତୋ ଟିଫିନ୍ ଏଠି ରହିଲା, ଖାଇବା ବି ରେଡି, ଆ ଖାଇକି ଯିବୁ। ତାପରେ ଗୌରବ କହିବେ, ନାଇଁ ମା, ସେଠିକି ଗଲା ମାତ୍ରେ ପଲ୍ଲବୀ ସବୁଦିନ କିଛି ନା କିଛି ଖାଇବା ମୋ ପାଇଁ ଏନଜିଓକୁ ପଠେଇ ଦେଉଛନ୍ତି। ମୁଁ ମନା କରୁଛି, ତଥାପି ବି ସେ ମୋ ପାଇଁ ଖାଇବା ପଠେଇ ଦେଉଛନ୍ତି। ତାଙ୍କ ସାଙ୍ଗକୁ ରିମଝିମ୍ ବି ଖାଇବା ମୋ ପାଇଁ ନେଇକି ଆସୁଛନ୍ତି। ତେଣୁ କେତେ ଖାଇବି ମୁଁ? ତାପରେ ମମତା କହିବେ, ଶୁଣ, ଏଣିକି ପଲ୍ଲବୀ ତୋ ପାଇଁ ଯେତେବେଳେ ବି ଖାଇବା ପଠେଇବ ତୁ ସିଧା ସିଧା ମନା କରିଦେବୁ। କହିବୁ ମୁଁ ମନା କରିଛି, କାରଣ ଯେତେବେଳେ ଆମେ ଗୋଟେ ଘରେ ଥିଲୁ ସେତେବେଳର କଥା ଅଲଗା ଥିଲା, କିନ୍ତୁ ଏବେ ଆମେ ଅଲଗା। ତାପରେ ବିନୋଦ ଆସି କହିବେ, ମମତା ତମେ ଏମିତି କଥା କହୁଛ ଯେମିତି ସେମାନେ ଆମ ଶତ୍ରୁ ହେଇଗଲେ। ତାପରେ ମମତା କହିବେ, ମୁଁ ସେମାନଙ୍କୁ ଶତ୍ରୁ ବୋଲି ଭାବୁନି ବିନୋଦ, କିନ୍ତୁ ଆମକୁ ଆମ ସ୍ୱାଭିମାନକୁ ଜଗି ଚଳିବାକୁ ପଡ଼ିବ। କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଜୀବନ ଭିତରେ ଆମେ ଆମ ଜୀବନକୁ ଖୋଜିକି ଚାଲିବା? ସେମାନେ ଆମ ବିନା ଆଗକୁ ଆଗେଇ ସାରିଲେଣି। ତାଙ୍କ ଆମ ଭିତରେ ଦୂରତା ସୃଷ୍ଟି କରି ସାରିଲେଣି ସେମାନେ। ଇଏ ଦେଖ, ପିଇସୀମା ଘରକୁ ଆସିଛନ୍ତି। ସେମାନେ ଆମକୁ ଥରୁଟିଏ ଜଣେଇଲେ ଘରେ ଏବେ ଏତେ ବଡ଼ ପୂଜା ହେଉଛି। ଦିଦି ଥରେ ଆମକୁ ଜଣେଇଲେ, କଲ୍ କରି କହିଛନ୍ତି। ତାପରେ ମାୟା ଆସି କହିବେ, ଫୋନ୍ ତ ତମେ ବି କରୁନ ମମତା। ତାପରେ ମମତା ମାୟାକୁ ଦେଖି କହିବେ, ଦିଦି। ଏମିତି କହି ମମତା ମାୟାକୁ ପ୍ରଣାମ କରିବେ ଆଉ କହିବେ, ଆଜି ଆମର ବହୁତ ବଡ଼ ଭାଗ୍ୟ ଦିଦି, ତମେ ଆସିଛ, ବସ। ତାପରେ ମାୟା କହିବେ, ଥାଉ ଥାଉ, ବେଶୀ ଦେଖେଇ ହବା ଦରକାର ନାହିଁ। ବହୁତ ବଡ଼ ହେଇଗଲଣି ନା ତମେ, ସେଇଥିପାଇଁ ନିଜ ଘରେ ପୂଜା ହେଉଛି, ସେଠିକି ଯିବା ପାଇଁ ତମକୁ ନିମନ୍ତ୍ରଣ ଦେବା ପଡ଼ୁଛି। ତାପରେ ମମତା କହିବେ, ଦିଦି ସେ କଥା ନୁହଁ, ମୁଁ ଭାବିଲି ଏମିତି କହୁଥିଲା ବେଳେ ମମତା। ମାୟା କହିବେ, କ'ଣ ଭାବିଲ ତମେ? ଦିଦି ତମକୁ ଫୋନ୍ କରିବ, ଏଠିକି ତମକୁ ଡାକିବା ପାଇଁ ଆସିବ, ତାପରେ ଯାଇ ଯିବ। ବଡ଼ କିଏ, ତମେ ନା ମୁଁ? ତାପରେ ମମତା କହିବେ, ତମେ ଦିଦି। ତାପରେ ମାୟା କହିବେ, ସାନ କିଏ, ତମେ ନା ମୁଁ? ତାପରେ ମମତା କହିବେ, ମୁଁ। ପୁଣି ମାୟା କହିବେ, ତ ପୂଜା ହେବା କଥା ଶୁଣିବା ମାତ୍ରେ ତମର ଫୋନ୍ କରିବା ଦରକାର ଥିଲା ନା ମୁଁ? ପଚାରିଥିଲ ମୋତେ ଘରେ ଏତେ ବଡ଼ ପୂଜା ହେଉଛି, ଦିଦି ଘରେ କେତେ କାମ ଥିବ, ମୁଁ ସେଠିକି ଯିବି, ଥରୁଟିଏ ପଚାରିଛ ମୋତେ? କ'ଣ ହେଲା ମମତା? ମୁଣ୍ଡ ତଳକୁ କରିକି କ'ଣ ଠିଆ ହେଲ? ଉତ୍ତର ଦିଅ। ମହାପାତ୍ର ଖାନଦାନର ତମେ ବି ତ ବୋହୂ, ନିଜ ଆଡ଼ୁ ସେଠିକି ଯାଇକି ସାହାଯ୍ୟ କରିବା ତମର କ'ଣ କର୍ତ୍ତବ୍ୟ ନୁହେଁ? ତାପରେ ମମତା କହିବେ, ମୁଁ ତ ଯିବାକୁ ଚାହୁଁଥିଲି ଦିଦି, କିନ୍ତୁ ଭାଇ କହିଲେ ପୂଜା ସରିବା ପରେ ତମେ କେବଳ ପ୍ରସାଦ ଖାଇବାକୁ ଆସିବ, ତେଣୁ ଭାବିଲି। ତାପରେ ମାୟା କହିବେ, ପୁରୁଷମାନଙ୍କର ଏସବୁ ବିଷୟରେ ଜମା ବି ବୁଦ୍ଧି ନଥାଏ ମମତା। ଆନନ୍ଦ କହିଲେ ତମେ ମାନିନେଲ। ଏମିତି କହି ମାୟା ବିନୋଦକୁ କହିବେ, ବିନୋଦ ତମେ ବି ତ ମୋତେ ଥରୁଟିଏ ଫୋନ୍ କରି ପାରିଥାନ୍ତ। ତାପରେ ବିନୋଦ କହିବେ, ହଁ ମାନେ ମୁଁ ଭାଉଜ। ଏମିତି କହୁଥିଲା ବେଳେ ବିନୋଦ ପୁଣି ମାୟା କହିବେ, ପିଇସୀମା ଆସିଛନ୍ତି, ଏକଥା ତମେ ଦି ଜଣ ଜାଣିଛ ତ? ଯେବେଠୁ ସେ ଘରେ ପାଦ ରଖିଲେଣି ବିନୋଦ ମମତା, ମମତା ବିନୋଦ କହି ଚାଲିଛନ୍ତି, ହେଲେ ତମେ ଦି ଜଣ ଥରୁଟିଏ ବି ତାଙ୍କ କଥା ଚିନ୍ତା କଲନି। ଫୋନ୍ କରିକି ଭଲ ମନ୍ଦ ଟିକେ ବୁଝିବନି। ତାପରେ ବିନୋଦ କହିବେ, ସରି ଭାଉଜ, ଆମର ଭୁଲ ହେଇଯାଇଛି। ତାପରେ ମାୟା କହିବେ, ସେ ସରି ଫରି ଛାଡ଼, ଶୀଘ୍ର ବାହାର ଆଉ ଗାଡ଼ିରେ ବସ, ଆମେ ସମସ୍ତେ ଘରକୁ ଯିବା। ତାପରେ ମମତା କହିବେ, ଦିଦି ଆମେ ସେଠିକି ରହିବାକୁ ନ ଗଲେ ଚଳିବ ତ? ମାନେ ଆମେ ସେଠିକୁ ଯିବୁ, ପୂଜାରେ ସବୁ ସାହାଯ୍ୟ ସହଯୋଗ କରିବୁ, କିନ୍ତୁ ଆମେ ସେଠି ରହିପାରିବୁନି। ତାପରେ ମାୟା କହିବେ, କାହିଁକି? କାହିଁକି ସେଠି ରହିବନି? ଦେଖ ମମତା, ତମ ସମସ୍ତଙ୍କୁ ସେଠି ରହିବାକୁ ପଡ଼ିବ, କାହିଁକି ନା ପୂଜାରେ ମୁଁ କୌଣସି କମ୍ପ୍ରମାଇଜ୍ କରିବାକୁ ମୁଁ ଚାହୁଁନି। ତାପରେ ମମତା କହିବେ, କ୍ଷମା କରିବ ଦିଦି, ଆମେ ପୂଜାକୁ ଯିବୁ, କିନ୍ତୁ ସେଠି ଆମେ ରହିପାରିବୁନି।